નમસ્કાર, કલ્યાણી કિચન એટ ચેનલકુ આપણમાનંકુ બહુત બહુત સ્વાગત। આજે અમે બનેવા ઓડિશા ફેમસ ચંદ્રકાંતિ પીઠા। ગોટે બડો કપ રે કપે મુગ ડાલિ, દે મુઠા ચાઉળ, ગોટે કપ ચીની, કોરા હેતવા નડિયા, પાન મહુરી આઉ ગુજરાતી ગુંડ। ચાઉળ આઉ મુગ ડાલિકુ ભલરે ધોઈ નેઈચી, તાકુ એબે બાટી નબા। બેસી ચિકણ કરિબાની। ବ୍ୟାଟର ବନିଗଲା ପରେ ଭଲକି ତାକୁ ଫେଣେଇ ନେବା। ଅଳ୍ପ ଲୁଣ ପକାଇଦେବା। ପାନ ମହୁରି ଆଉ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ପୁଣି ଥରେ ତାକୁ ମିଶାଇଦେବା। ଏବେ ଗୋଟେ ବଡ଼ କଡ଼େଇରେ ଯେତିକି ମୁଗ ଡାଲି ଆଉ ଚାଉଳ ନେଇଥିଲି ସେତିକି ପରିମାଣରେ ପାଣି ନେଉଛି। ଚିନି ଆଉ କୋରା ନଡ଼ିଆକୁ ଆଡ଼ କରିନେବା। ଧଳା ରାଶି ଦେଇଦେବା। ପାଣି ଅଳ୍ପ ଟିକେ ଫୁଟିଗଲା ପରେ ବାଟିକି ରଖିଥିବା ମୁଗ ଡାଲିକୁ ଧୀରେ ଧୀରେ ପକାଇବା। ଗ୍ୟାସର ଫ୍ଲେମକୁ ଧିମା କରି ତାକୁ ଧୀରେ ଧୀରେ ଚଲାଇ ନେବା। ଜନ୍ତୁଣୀ ଏବେ ପ୍ରସ୍ତୁତ ହୋଇଗଲାଣି। ଏବେ 2 ଚାମଚ ଗୁଆ ଘିଆ ଦେଇଦେବା। ଗୋଟେ ବଡ଼ ଥାଳି ନେଇଯିବା। ସେଥିରେ ଅଳ୍ପ କିଛି ଘିଅ ଦେଇ ତାକୁ ବ୍ରଶ ସାହାଯ୍ୟରେ ବା ହାତ ସାହାଯ୍ୟରେ ଭଲରେ ଚାରିଆଡ଼େ ଲଗାଇଦେବା। ଗରମ ଥିବା ଜନ୍ତୁଣୀ ଉପରେ ଆଉ ଗୋଟେ ଥାଳି ପ୍ରେସ୍ କରିଦେଲେ ଭଲରେ ଗୋଟେ ସେପ୍ ନେଇଯିବ। ଘଣ୍ଟେ ଘଣ୍ଟେ ଛାଡ଼ିଦେବା ଫ୍ୟାନ୍ ତଳେ ଥଣ୍ଡା ହେବାକୁ। ଥଣ୍ଡା ହୋଇଗଲା ପରେ ଗୋଟେ ଛୁରୀରେ ତେଲ ବା ଘିଅ ଲଗାଇ ଥଣ୍ଡା ହୋଇଥିବା ଜନ୍ତୁଣୀକୁ କାଟିଦେବା। ଆମର ରେଡ଼ି ହୋଇଗଲାଣି। ଏବେ ଏବେ ଚାଲନ୍ତୁ ଏବେ ଛାଣି ନେବା ତାକୁ। ଏଠି ଗୋଟେ ପ୍ୟାନ୍ରେ ମୁଁ ତେଲ ଗରମ କରିଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟି ଗୋଟି କରି ପକାଇଦେବା। ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଣି ନେବା। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଲାଗୁଛି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଏବେ ଆମ ପିଠା ଗୁଡ଼ିକ ହୋଇଗଲାଣି, ତ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏମିତି କରି ସବୁତକ ପିଠା ଗଢ଼ି ନେବା।